ପୁରୀ ଯିବା ବାଟରେ ପଡ଼େ ସାକ୍ଷୀ ଗୋପାଳ। ଏଠାରେ ରହିଛି ବୀରଗୋବିନ୍ଦପୁର ଶାସନ, ଯେଉଁଠାରେ ମା ଦକ୍ଷିଣକାଳୀଙ୍କ ପୀଠ ରହିଛି। ମାଙ୍କ ମୁର୍ମଣୀୟ ପ୍ରତିମା ଅତୀବ କମନୀୟ ଓ ରହସ୍ୟମୟ। ସବୁଠାରୁ ବଡ଼ କଥା ହେଉଛି ଏଠାରେ ମାଙ୍କ ପ୍ରତିମା ଆପଣଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭ୍ରମ ସୃଷ୍ଟି କରିପାରନ୍ତି। କେବଳ ବୀରଗୋବିନ୍ଦପୁର ନୁହେଁ, ନିକଟବର୍ତ୍ତୀ ଦୁଇ ଗ୍ରାମର ସମାଜପୁର ଓ ବୀରପ୍ରତାପପୁର ଶାସନରେ ମଧ୍ୟ ମା କାଳୀଙ୍କ ଉପାସିତ ହୁଅନ୍ତି। ଏହି ତିନି ପ୍ରତିମା ଦେଖିବାକୁ ଜଗନ୍ନାଥ ମହାପ୍ରଭୁଙ୍କ ଭଳି ଦୃଶ୍ୟମାନ ହୁଅନ୍ତି, ଯାହାଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ଏହି ତିନି ଗ୍ରାମରେ ଲୋକାରଣ୍ୟ ହୋଇପଡ଼େ। ପ୍ରସିଦ୍ଧ ବାମବର୍ତ୍ତୀ ବଙ୍ଗୀୟ ତନ୍ତ୍ରପୀଠ ଭାବେ ଏହା ଜଣାଶୁଣା। ବୀରଗୋବିନ୍ଦପୁର ମା ଦକ୍ଷିଣ କାଳୀଙ୍କ ପୀଠରେ ବର୍ଷ ତମାମ ମା କାଳୀଙ୍କ ପଟି ପୂଜା ପାଇଥାଏ। ବର୍ଷକର ଥରେ ଏହି ଦୀପାବଳି ସମୟରେ ମାଙ୍କ ମୁର୍ମଣୀୟ ପ୍ରତିମା ପୂଜା ହୋଇଥାନ୍ତି। ତାଙ୍କର ଦୁଇ ଭଉଣୀ ଭାବେ ସମାଜପୁରରେ ଉଗ୍ରତାରା ଓ ବୀରପ୍ରତାପପୁରରେ କାମରୂପା ମା କାଳିକା ପୂଜିତ ହୁଅନ୍ତି। ଇତିହାସ କୁହେ ଏଠାରେ ଆଗରୁ କାଳୀପୂଜା ନଥିଲା। ତତ୍କାଳୀନ ବଙ୍ଗୀୟ ନବାବ ଶାସନ ସମୟରେ ଉତ୍ପୀଡ଼ନର ଶିକାର ହୋଇ ଭଗବାନ ଚକ୍ରବର୍ତ୍ତୀ ନାମକ ବଙ୍ଗୀୟ ପରିବାର ଏଠାକୁ ଚାଲିଆସି ଆଶ୍ରୟ ନେଇଥିଲେ। ସେମାନେ ତିନି ଭାଇ ଥିଲେ, ଯେଉଁମାନେ ବାଣ୍ଟି ହୋଇ ତିନି ଗ୍ରାମରେ ରହୁଥିଲେ। ମା କାଳୀ ସେମାନଙ୍କ ଗୃହ ଦେବତା ଥିବାରୁ ସେମାନେ ହିଁ ଏଠାରେ କାଳୀପୂଜା ଆରମ୍ଭ କଲେ। ତିନି ଭାଇ ଏହି ତିନୋଟି ଗ୍ରାମରେ ରହିଥିଲେ, ସେମାନେ ଏଠାରେ କାଳୀପୂଜା ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।